ସନ୍ଧ୍ୟାବେଳେ ଲକେ କି ଭୋକ ଲାଗିଲା ବୋଲି ମାମୁଁ ଘରକୁ ପଳେଇ ଆସିଲା। ମିତା ଏଠି ଚୁଡ଼ା ଭଜା ଭାଜିବାରେ ବ୍ୟସ୍ତ ରହିଥିଲା। କରେଇଟା ଖାଲି ବସେଇ ଦେଇଛି, ଆଳୁ ଆଣିବାକୁ ଯାଇଛି। ଆଳୁ ପକେଇକି ଚୁଡ଼ା ଭଜା ଭାଜିବ, ଆମ ସମସ୍ତଙ୍କୁ ଖାଇବାକୁ ସେ ଦବ। ପିଲାଟା ଏଠି ପୁରା ଜୋରସୋରରେ ପାଠ ପଢି ଯାଉଛି। ଅକ୍ଷର ବାଗାନା, ଅକ୍ଷର ଆଉ ପରିବର୍ତ୍ତନ ହଉନି, କଣ ପୁରା ଆହୁରି ତଳକୁ ତଳ ଯାଉଛି। ପିଲାଟା ଏଠି ଚୁଡ଼ା ଭଜା ଖାଇବ ବୋଲି ମାମୁଁ ଘରକୁ ପଳେଇ ଆସିଲା। ତା ମାଇଁ କହିଲା ମତେ ଟିକେ ଚୁଡ଼ା ଭଜା ଭାଜିକି ଦିଅ। ବସିକି ସାଧା ଚୁଡ଼ା ଭଜା ଖାଉଛି। ଟିକେ ଅକ୍ଷର ପରିବର୍ତ୍ତନ କର, ହ୍ୟାଣ୍ଡ ରାଇଟିଂ କାହିଁ ଏମିତି କରୁଛୁ ମାଙ୍କଡ଼ ଭଳିଆ। ଆଳୁ ପକା ଚୁଡ଼ା ଭଜା ଭଜା ହେଇଯାଇଛି। ଏବେ ଖାଇବାର ମଜା ଆସିବ ବୋଲି ଭାବୁଛି। ଚାଲ ଖାଇବା। ଏଲସାର ମେଡିସିନଟା ଏ ପାଣିରେ ଗୋଳା ହେଇକି ଦିଆହବ। ସେ ଖାଇଲା ବେଳକୁ କେମିତିଆ ହବ। ମୁହଁରେ ଟିକେ ଖାଲି ପାଉଡରକୁ ଲଗେଇ କପଡ଼ା ନେଇ ଜାଗା ଟିକେ ଚାଲିଲି। ଏଇଟା ସବୁ କବଡ଼ ସଫା ହବ ବୋଲି।